ନମସ୍କାର। ଗୋଟିଏ ଗାଁରେ ଗୋଟିଏ ତେଲି ରହୁଥିଲା। ସେ ତେଲିର ନାଁ ଥିଲା ଅନନ୍ତା। ସେ ପ୍ରତ୍ୟେକ ହାଟପାଳିକୁ ତେଲ ବିକ୍ରି କରିବାକୁ ନିଏ। ସେଦିନ ବି ସେ ତେଲ ବିକ୍ରି କରିବାକୁ ନେଉଥିଲା। ତେଲ ନେବା ବାଟରେ ତାର ଗୋଟିଏ ବହୁତ ଦୁର୍ଘଟଣା ଘଟିଗଲା। ସେ କ'ଣ କରିଛି ନା, ତେଲକୁ ମୁଣ୍ଡରେ ମୁଣ୍ଡେଇକି ରାସ୍ତାରେ ଚାଲିଛି। ରାସ୍ତାରେ ଗୋଟେ କୁକୁଡ଼ା ଦେଖିଲା। କୁକୁଡ଼ା ଦେଖିକି ତାର ଲୋଭ ହେଲା। ସେ ଭାବିଲା, ଛିଡ଼ା ହେଇକି ଭାବିଲା, ମୁଁ ଯାଉଛି ଆଜି ହାଟକୁ, କିଛି ପଇସା ସଞ୍ଚୟ କରିବି ଏଇ ତେଲକୁ ବିକ୍ରି କରିକି। ସେଇ ପଇସା ଆଣିଲେ ଏମିତି କୁକୁଡ଼ା ଦୁଇ ଚାରିଟା କିଣିଦେବି। ତାର କୁକୁଡ଼ା ଅଣ୍ଡା ଦେବ, ଛୁଆ ବି ହେବ। ଛୁଆ ହେଲା ପରେ ତାର ତାକେ ଛୁଆ, ତାକେ ଛୁଆ, ତାକେ ଛୁଆ ହେଇଯିବେ, ବହୁତ ଗୋଟେ ଛୁଆ ହେଇଯିବେ। ତାକୁ କ'ଣ କରିବି? ବିକ୍ରି କରିଦେବି। ବିକ୍ରି କରିଦେଲା ପରେ ତାପରେ କ'ଣ କରିବି ନା, ଗୋଟେ ଛେଳି ନେଇ ଆସିବି। ଛେଳି ଆଣିବି, ଛେଳି ଲେଣ୍ଡି ହେବ, ତାକୁ ବିଲରେ ଦେବି, ତାକୁ ରାଶି ଲଗେଇବି, ତେଲ ହେବ, ବିକ୍ରି କରିବି। ଆଉ କିଛି ଛୁଆ ଦେବ ଛେଳି, ତାକୁ ବିକ୍ରି କରିକି ଗୋଟେ ଗାଈ ନେଇ ଆସିବି। ଗାଈ ନେଇ ଆସିଲା ପରେ କ'ଣ କରିବେ ନା, ସେ ଗାଈରୁ କ୍ଷୀର ବିକ୍ରି କରିବି, ଗୋବର ବିକ୍ରି କରିବି ଆଉ ବାଛୁରୀ ବି ବିକ୍ରି କରିବି। ସବୁ ବିକ୍ରି ବହୁତ ପଇସା ହେବ। ବହୁତ ପଇସା ହେଇଗଲା ପରେ ମୋର ତ କେହି ନାହାନ୍ତି ମୋତେ ଜଗିବା ପାଇଁକା, ମୋର ତ କେହି ରହିବା ଦରକାର। ମୋର ଗୋଟିଏ ସ୍ତ୍ରୀ ଘରକୁ ନେଇ ଆସିବି, ଆମର ସଂସାର ହେବ, ପିଲାପିଲି ହେବେ। ମୋର ତ ଘର ନାହିଁ, ମୁଁ ରହିବି କେମିତି? ଗୋଟେ ତ ଘର କରିବାକୁ ପଡ଼ିବ। ତାପରେ ଘର କଲା ପରେ କ'ଣ କରିବେ ନା, ସେ ଘରେ ସବୁ କିଛି ସୁବିଧା ରଖିବି। ସୁଇମିଂ ପୁଲ୍ ରଖିବି, ଘର କରିବି, ବଡ଼ ଘର କରିବି, ବଡ଼ ବେଡ଼ରୁମ୍ କରିବି, ୱାସିଂ ମେସିନ୍ ରଖିବି, ଏସି ରଖିବି, ଏମିତି ସବୁ ବହୁତ କିଛି ସାରା ସାମାନ ରଖିବି। ବହୁତ ବଡ଼ ଘର କରିବି। ଗୋଟେ ମହଲା, ଦୁଇ ମହଲା, ତିନି ମହଲା, ଚାରି ମହଲା, ପାଞ୍ଚ ମହଲା, ଏମିତି ଘର କରିନେବି। ତାପରେ ଏମିତିରେ ଭଲ ଲାଗିବନି, ତାପରେ ମଜା ଲାଗିବ ନି। ମଜା ନ ଲାଗିଲେ କ'ଣ ଭଲ ଲାଗିବ? ଏମିତି ଖାଲି ଘରେ ରହିକି କ'ଣ କରିବି? ଗୋଟିଏ ଗାଡ଼ି ଚଲେଇବି। ଗାଡ଼ି ଚଲେଇବି, ଗାଡ଼ିଟିଏ କିଣିବି ଏବଂ ଗାଡ଼ି ବି ଚଲେଇବି। କେମିତି ଗାଡ଼ି ଚଲେଇବି? ମୁଁ ତ ଶିଖିନି। ହଁ, ନ ଶିଖିଲେ କ'ଣ ହେଲା? ଡ୍ରାଇଭର ଡାକି ଆଣିବି, ସେ ମୋତେ ଗାଡ଼ି ଶିଖେଇବ। ଗୋଟେ ଥାର୍ ନେଇ ଆସିବା। ତାପରେ ତାକୁ କ'ଣ କରିବା? ଘ୍ର ଘ୍ର କରିବା। ଘ୍ର ଘ୍ର କଲା ବେଳକୁ ତା ମୁଣ୍ଡରେ ଥିବା ତେଲ ମାଠିଆ ଯେଉଁ ଛାଡ଼ିଦେଲା, ହାତ ତଳେ ପଡ଼ିଗଲା। ମୋ କାହାଣୀ ଆପଣଙ୍କୁ ମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you. ଜୟ ଜଗନ୍ନାଥ। ରହିଲି, ନମସ୍କାର।